નમસ્કાર મો ક્લાસ કો આપણ મન કો બહુત બહુત સ્વાગત કરું એસ પિલા મન કો પે એ ક્લાસ ટી બહુત જરૂરી આપણ મને કહીએ ના સ્તુતિ ચિંતા ચિંતામણી પડી સારાપરે ભાવ સમુદ્ર સમુદ્રર આલોચના સહી ક્રમ રે મો આપણ મન કો મંચસા જુગર જેષ્ઠ કવિ સખા ବଳରାମ ଦାସକୃତ ଭାବସମୁଦ୍ରର ଆଲୋଚନା ପାଇଁ ଉପସ୍ଥିତ ହୋଇଛି ଆପଣ ସମସ୍ତେ ଜାଣିଛନ୍ତି ଯେ ପଞ୍ଚସଖା ଯୁଗ ଆଧ୍ୟାତ୍ମିକ ସାହିତ୍ୟର ଯୁଗ ଭକ୍ତିରସାତ୍ମକ ସାହିତ୍ୟର ଯୁଗ ସେତେବେଳେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ଏତେ ଓଡ଼ିଶାର ପ୍ରାଣକେନ୍ଦ୍ର ରାଷ୍ଟ୍ରପ୍ରଭୁ ଜଗନ୍ନାଥ ତାଙ୍କ ପାଖରେ ଏହି ଭକ୍ତ ପ୍ରାଣ କବିମାନେ ଏତେ ସମର୍ପିତ ହୋଇଯାଇଥିଲେ ଯେ ପ୍ରଥମେ ସେମାନେ ଥିଲେ ଭକ୍ତ ପରେ ସେମାନେ ହୋଇଛନ୍ତି କବି ତାଙ୍କର ଭକ୍ତ ପ୍ରାଣ ପ୍ରଥମେ ପ୍ରଭୁଙ୍କ ପାଖରେ ସମର୍ପଣ କରିଛି ନିଜକୁ ତାପରେ ହିଁ ସେମାନେ କବିତା ରଚନା କରିଛନ୍ତି ବା କାବ୍ୟ ରଚନା କରିଛନ୍ତି କୁହାଯାଏ ଏ ଯେଉଁ ଭାବସମୁଦ୍ର କବି ସଖା বড়রাম দাস লিখি সে তো আপনার জাঁত দাঁড়্ডি রামায়ণ বা জগমোহন রামায়ণবি লিখি তা সহ অনেক চৌতিসা অনেক জনাণ অনেক ভজন এসব রস স্রষ্টা মধ্যে কুহায় শুণা যায় যে কাহী অসা ঘর যেহেতু যা লুগার হলদী লাগি লা বলরাম দাস পিত মানে রথ উপরক চড়াই নথিলে।

ସେ ଡାକିଥିଲେ ପ୍ରାର୍ଥନା କରିଥିଲେ ଆଉ ସିଏ ତ ପ୍ରଭୁ ନା ସେ କ'ଣ ବୈକୁଣ୍ଠରେ ରହନ୍ତି ମତ ଭକ୍ତା ଯତ୍ ଗାୟନ୍ତି ତ୍ର ତିଷ୍ଠାମି ନାରଦ କହୁଛନ୍ତି ପ୍ରଭୁ ମୁଁ ଯୋଗୀର ହୃଦୟରେ ନାହିଁ ମୁଁ ଯେଉଁଠି ଭକ୍ତମାନେ ଗାୟନ କରୁଛନ୍ତି ମୁଁ ସେଇଠି ଅଛି ତେଣୁ ଯୋଗନାମ ହୃଦୟ ଚମତ୍ ଭକ୍ତା ଯତ୍ର ଗାୟନ୍ତି ତ୍ର ତିଷ୍ଠାମୀ ନାରଦ ଯେଉଁଠି ଭକ୍ତ ତାଙ୍କର ଆକୁଳରେ ପ୍ରାର୍ଥନା କରେ ଯେଉଁଠି ସେ ପ୍ରଭୁଙ୍କୁ ଡାକେ ପ୍ରଭୁ ସେଇଠି ହିଁ ଆବିର୍ଭୁତ ହୁଅନ୍ତି ସେପରା ଭାବକୁ ନିକଟ ଅଭାବକୁ ଦୂର ତେଣୁ ସେ ବଳରାମଙ୍କର ବାଲିରଥରେ ଆବିର୍ଭୁତ ହୋଇଥିଲେ ଏବଂ ପରେ ଯେତେବେଳେ ମହାରାଜା ଏହି ଭୁଲଟିକୁ ଜାଣିପାରିଥିଲେ ରଥଚକ କାହିଁକି ଆଗକୁ ଗଢ଼ୁନି ବୋଲି ତାପରେ ସେ ବଳରାମଙ୍କୁ ପ୍ରାର୍ଥନା କରିଥିଲେ ବଳରାମ ଦାସଙ୍କୁ ସସନମାନେ ରଥ ଉପରକୁ ନେଇଥିଲେ ତାପରେ ରଥ ଗଡ଼ିଥିଲା ତେଣୁ ଏହିପରି ଜଣେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ଭବ ତୁମେ ସେହି ମହାପ୍ରଭୁଙ୍କର ପ୍ରେମରେ ଉବୁଟୁବୁ ହୋଇ ଭାବକୁ ନେଇ ଯେଉଁ ସାହିତ୍ୟ ରଚନା କରାଯାଇଛି ତା'ର ଆଧ୍ୟାତ୍ମିକ ମୂଲ୍ୟ ଆଜି କାହିଁ କେଉଁଠି ଆସନ୍ତୁ ସେହି ଭାବକୁ ନିକଟ ଅଭାବକୁ ଦୂର କାଲି ଯେମିତି ଆମେ ଆଲୋଚନା କରିଥିଲେ ମହାପ୍ରଭୁ କେତେବେଳେ କୃଷ୍ଣ ରୂପରେ କେତେବେଳେ ଶ୍ରୀ ରାମ ରୂପରେ ତାଙ୍କୁ ସ୍ତୁତି କରିଥିଲେ ଭୀମ ଭୋଇ ଠିକ୍ ସେହିପରି ଆଜି ଆମେ ଆଲୋଚନା କରିନେବା ଭାବ ସମୁଦ୍ର ଏହି ଭାବ ସମୁଦ୍ରରେ ମଧ୍ୟ ମହାପ୍ରଭୁଙ୍କୁ ଶ୍ରୀଜଗନ୍ନାଥଙ୍କୁ ବିଭିନ୍ନ ଭାବରେ ସ୍ତୁତି କରାଯାଇଛି केते बशदानंदन श्रीकृष्ण हो जाते से दस अवतारेखा दे भक्त तो ना भक्त तो केवरे तार प्रभु को आराध्य आराध्य प्रभु को आराधना कर मूल्य दृष्टि आसतु आम यही भाव तो समुद्र आलोचना करवा आपंबरशिप नहीं आपण मान सहित ମୁଁ ତ ଏହି ପି ଡ଼ିଏଫ୍ ଟି ସେୟାର କରିଛି ୟୁଟ୍ୟୁବର ସମୟ ଅନୁସାରେ ଯେତିକି ସମ୍ଭବ ହେବ ମୁଁ ଆପଣମାନଙ୍କୁ ବୁଝାଇଦେବି ତେବେ ଏହି ପି ଡ଼ିଏଫର ମଝିରେ ମଝିରେ ଆପଣ ଦେଖିବେ ଉଦୟ କାହାଣୀର ଟୀକା ଏହା ଲେଖାଯାଇଛି ତାମାନେ ଏହି ଭାବସମୁଦ୍ରକୁ ଅଚ୍ୟୁତାନନ୍ଦ ଦାସଙ୍କ ଠାରୁ ଆରମ୍ଭ କରି ଅନ୍ୟମାନେ ମଧ୍ୟ টিকা মাধ্যমে বুঝেব চেষ্টা করছেন আপনার এসএসবি পরীক্ষা দৃষ্টি দৃষ্টিকোণ রই সবু টুড়ি স্কিপ করেদাইপারে আমি কেবল ভাব সমুদ্রর যে সাহিত্যটি অ তা আজ আলোচনার পরিসরকা ভাব সমুদ্র যেটা কি বলরাম দাসকৃত আসতু সেই উপরে আলোচনাটি আগুন ପ୍ରଥମେ କହୁଛନ୍ତି ସବୁଠି ସେ ସମ୍ବୋଧନ କରିଛନ୍ତି ପ୍ରଭୁଙ୍କୁ ହରି ହୋ ଏହି ଭାବରେ ସେ ସମ୍ବୋର୍ଦ୍ଧନା କରୁଛନ୍ତି ଜୟ ଜଗନ୍ନାଥ ଜଳଜ ନେତ୍ର ଜଳଜବିମ୍ବ ଅଧର ପବିତ୍ର ନାଥ ତୁ ଜମ୍ବୁ ନଦୀ ତିରେ ଠିଆ ଜର ଜର ତୋ ତିଥି ତଥେ ନିଜ ହିଆ ସେତେବେଳେ ଏଇଭଳିଆ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଉଥିଲା ଜଳଜ ନେତ୍ର ଜଳଜ କିଏ ପଦ୍ମଫୁଲ ଜଳରୁ ଜାତ ନା ତେଣୁ ତାଙ୍କ ଆଖିକୁ ଦେଖିକି ସେ କହୁଛନ୍ତି ପଦ୍ମନେତ୍ର ଜଳଜ ବିମ୍ବ ଅଧର ତାମାନେ ଓଠକୁ ସେ ସ୍ତୁତି କରୁଛନ୍ତି କେତେ ସୁନ୍ଦର ଜମ୍ବୁ ନଦୀର ତୀରରେ କୁଠିଆ ପୁଣି କହୁଛନ୍ତି ହରିହୋ ଯଶଦା ସୁତ ଜାନକୀ ବିଳାସ ଭାବେ

ଶଙ୍ଖାସୁରକୁ ମାରି ପ୍ରଭୁ ବେଦ ପୋଥି ପୁରାଣ ଏସବୁକୁ ଉଦ୍ଧାର କରିଥିଲେ ଏହା ଆମର କଥିତ ଅଛି ସେ ପୁଣି ତାଙ୍କର ଦୁଃଖ ବେଦନା କହୁଛନ୍ତି ଶଙ୍ଖାକୁ ମାରି ବେଦ ପୋଥି ଆଣୁ ଦାସ ବଳିଆ ଗୁହାରି ନ ଶୁଣୁ ଯେତେବେଳେ ପଣ୍ଡିତ ମାନେ ତାଙ୍କୁ ରଥ ଉପରକୁ ଚଢ଼େଇ ଦେଇ ନାହାନ୍ତି ଅଭିମାନରେ ସେ ପ୍ରଭୁଙ୍କୁ କହୁଛନ୍ତି କୁର୍ମ ରୂପରେ ପୃଥିବୀ ବହିଲୁ ରାଧିକାସ୍ତନ ଅଗ୍ରତେ ଲୁଚିଲୁ ନାଥ ତୋ ମାୟା ଅତି ଅଗଚର ଜାଣି ନ ପାରିଲେ ବ୍ରହ୍ମ ଶଙ୍କର ଏହିପରି ଭାବରେ ସେ ବରାହ ରୂପରେ ନରସିଂହ ରୂପରେ ବାମନ ରୂପରେ ପର୍ଶୁରାମ ରୂପରେ ରାଘବ ରୂପରେ କେତେ ଯେ ରୂପରେ ହନୁମାନଙ୍କୁ ମୋର ବୋଲି କହୁ ଦାସବଳିଆକୁ ମଉନ ଦେଉ କେତେ ରୂପରେ ତୁ ସମସ୍ତଙ୍କୁ କଲ୍ୟାଣ କରିଛୁ ପ୍ରଭୁ କାହିଁକି ଆଜି ବଳିଆର କଥା ନ ଶୁଣୁ ବଳରାମ ରୂପେ ବଳ ତୋ ଜିତା ଯମୁନା ନଦୀ କାରଣ କରତା ନାଥ ତୁ ହଳମୂଷଳରେ ଶୋଭା ଜେହ୍କ ମୁଖ ପୂର୍ଣ୍ଣ ଇନ୍ଦୁ ଆଭା ଯେମିତି ପୂର୍ଣ୍ଣ ଚନ୍ଦ୍ରର ଆଭା ପ୍ରକାଶିତ ହୁଏ ସେଇଭଳିଆ ତୋର ମୁଖପଦ୍ମ ବିକଶିତ ଏହିଭଳି ଭାବରେ ସେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଭୃତ୍ୟ ମୋ କ୍ଷଳ ତୁ ଦୟାସାଗର ଦାସ ବଳରାମ ତୋହ କିଙ୍କର ମୁଁ ହେଉଛି ତୋର ଚାକରରେ ପ୍ରଭୁ ଜ୍ଞାନ ଗୁରୁ ହୋଇନାହିଁ ଧାରଣ ଦାସ ବଳରାମ ତୋ ଭୃତ୍ୟ ପ୍ରଣ ଅତି ବିନମ୍ରତାର ସହିତ ନମ୍ରତାର ସହିତ ସେ ଜ୍ଞାନ ମୋର ହୋଇନାହିଁ ବୋଲି କହୁଛନ୍ତି ସେ ପୁଣି କହୁଛନ୍ତି ପତିବ୍ରତା ନାରୀ ରଖିଲୁ ତୁହି ନିମଜି ବସି ଠାବ କଲି ମୁଁ ହରି ତ ପ୍ରୌଢ଼ମା ପଣ ଯେ ଯେତେ ତାହା ଲୁଚାଇ ଥୋଇଅଛୁ ମୋତେ ଏହିପରି ଭାବରେ ସେ ବହୁତ କଥା ଠାକୁରଙ୍କୁ କହୁଛନ୍ତି ସେ ପୁଣି କହୁଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଜାତି କୂଳ ତୁହି ଜାତି କୂଳ ଦୁହି ତୋହର ନାହିଁ ଦ୍ୱିଜ ଚାଣ୍ଡାଳ ଏକ କରୁ ତୁହି ନାଥ ତୁ ଶବର ଉଚ୍ଚିଷ୍ଟ ଖାଉ ଭ୍ରମ ନିପାଲ୍ୟ ତୋର ନ ଖାଉ ଏହିପରି ସେ କହୁଛନ୍ତି ତୋର ତ ଜାତି କୂଳ କିଛି ନାହିଁ ତୋର ତ ବ୍ରାହ୍ମଣ ଚଣ୍ଡଳ ସବୁ ଏକାକାର ତାହେଲେ ପ୍ରଭୁ ମୋ କଥା କାହିଁ ଶୁଣୁନାହୁଁ ହୃଦୟ କଥା ତ ଆପଣେ ଜାଣୁ ମୋହର ଦୁର୍ଗତି ଫେରିବୁ ତେଣୁ ହରି ତୁ ଦୁଃଖ ନାଶ ନ ମୁରାରୀ ତେଣୁ ମୁଁ ଅଛି ତୋତେ ଆଶ୍ରା କରି दुस्तरु मते बारे पारी कर अज्ञान मुढ़ पामर मुछार नाथ मु तोह घेनी सीना बड़ा जानती जे प्राणी सकल प्रभु को जीए भल पाए जे प्रभु को पाखरे निज को समर्पण करे से प्रत्येक घटरे से ही नारायण को देखे से ही प्रभु को पाखरे से फेराद हुए से अभिमान करे ନିଜ ମନର ଯନ୍ତ୍ରଣାକୁ ଲାଘବ କରିବା ପାଇଁ ତାଙ୍କୁ ହିଁ ପ୍ରାର୍ଥନା କରେ କେତେ ମିଛ ସତକୁ ଘୋଡ଼େଇ ଦେଇପାରେ ନାହିଁ ତେଣୁ ସେ କହୁଛନ୍ତି ଶାସ୍ତ୍ର ପୁରାଣ ଲୋଢ଼ିଲେ ନ ପାଉ ଗଉଡ଼ ଉଚ୍ଚିଷ୍ଟ ଛଡ଼ାଇ ଖାଉ ନାଥ ତୁ କୁଞ୍ଜ ବନେ ଘଟୁଆଳ ମିତ୍ର ଲୋକେ ଅପୂଜା ଯେ ତୋହର ଏହିପରି ଭାବରେ ସେ ପ୍ରଭୁଙ୍କୁ ପୁଣି କହୁଛନ୍ତି କି ତୁ ବ୍ରହ୍ମ ଯାଏ ତୋହରି ଅଙ୍ଗ ଭିନ୍ନ ଭିନ୍ନ ନାହିଁ ଦେବ ଶ୍ରୀରଙ୍ଗ ନାଥ ତୁ ବ୍ରହ୍ମାଙ୍କୁ ଭେଟ ନ ଦେଉ ଭୃତ୍ୟଙ୍କ ସଙ୍ଗେ ଗୋଡ଼ାଇ ଥାଉ ତୁ ତ ସବୁ ପ୍ରାଣୀଙ୍କ ପଶୁଙ୍କ ଭିତରେ ଅଛୁ କିନ୍ତୁ ତୁ ଏମିତି ଯେ ବ୍ରହ୍ମା କେହି ଚାହିଁଲେ ମଧ୍ୟ ତୁ ତାଙ୍କୁ ଭେଟ ଦେଉନାହିଁ ଏବଂ ତୁ ତୋର ଭକ୍ତଙ୍କ ପଛରେ ଗୋଡ଼ଉଥାଉ ଏହା ତ ପ୍ରଭୁଙ୍କ ମହିମା ମୁଁ ଆପଣଙ୍କୁ କହିଲି ନା ପ୍ରଭୁ କେଉଁଠି ନଥାନ୍ତି ପ୍ରଭୁ ଥାନ୍ତି ଭକ୍ତର ହୃଦୟରେ ଭୃତ୍ୟ ହିଁ ତୋର ସଙ୍ଗେ ସରି ସମ ତୋ ଭୃତ୍ୟ ଭୃତ୍ୟ ଦାସ ବଳରାମ ସେ ପୁଣି କହୁଛନ୍ତି ଗୌଡ଼ ଧରି ତୋ ଛେଚନ୍ତା ଶିର ବଳରାମ ଦାସ ହସେ କର୍ କର ବହୁତ ପ୍ରକାରରେ ସେ କହୁଛନ୍ତି ଯେ ଏତେ କଥା ତୁ କରିଛୁ ଅର୍ଜୁନକୁ ଘେନି ଗରୁଡ଼ ପିଠି ପଛେ ବୃକ ଦର ଗୋଡ଼ାଇ ଅଛି ପାର୍ଥ ଯେ ମନରେ ଗର୍ବ ବହିଲା ମୁଁ ଯେ ଦିନ ବନ୍ଧୁ ହେବି ବୋଇଲା ମିତ୍ର ବୋଇଲେ ଏହା ନାହିଁ କର ବଳରାମ ଦାସ ଥିଲା ସେଥିର ଅର୍ଜୁନଙ୍କର ବି ତୁମେ ଗର୍ବକୁ ଗଞ୍ଜି ଦେଇଥିଲ ଅର୍ଜୁନଙ୍କ ଗର୍ବ ଗଞ୍ଜିବାର ପାଇଁ ଭୀମକୁ ଜଳେ ବୁଡ଼ାଇଲୁ ନେଇ ହରି ସେ ମହାମୁଗୁନି ପଥର ଆସିଣ କଚାଡ଼ିଲା ବୃକଦର ପିମ୍ପୁଡ଼ି ମୁଖେ ଶାଳି ଅର୍ଣ୍ଣ ଭାତ ବଳରାମ ଦାସ ଦେଖି କୃତାର୍ଥ ବୋହୁ କାହାଣୀ ବହୁ ଭାବରେ ସେ ଏଠି ବର୍ଣ୍ଣନା କରୁଛନ୍ତି ପୁଣି ତାଙ୍କରି କାହାଣୀଟି ସେ କହୁଛନ୍ତି ପୂର୍ବେ ବିଭୀଷଣ କି ତପ କଲା ରତ୍ନମୟ ପୁରେ ରାଜା ହୋଇଲା ନିଜ କଥା ସେଠି କହୁଛନ୍ତି ଚନ୍ଦ୍ର ବଦନୀ ଘରଣୀ ପାଇଲା ବଳିଆ ଦାସ ନିରେଖ ହୋଇଲା ତାଙ୍କ ଦୁଃଖ ସେଠି ତେପନ ଚଉବନତମ ଶ୍ଳୋକରେ କହୁଛନ୍ତି ଚଉବନତମ ପଦରେ କହୁଛନ୍ତି ହରିହୋ କେତେ ଲୋକ ଥିଲେ ରଥରେ ବସି ମୋତେ ଘଉଡ଼ି ଦେଲା ରାଜା ଆସି ନାଥ ତୁ କାହା କେମତେ ସହିଲୁ କେମତେ ସ୍ତମ୍ଭୀ ଭୂତରେ ରହିଲୁ ସମସ୍ତ ଲୋକେ କଲେ ଉପହାସ ଦାସ ବଳିଆ ତ ନୁହଁ ଦାସ ଯେତେବେଳେ ରଥ ଉପରକୁ ମୁଁ ଚଢୁଥିଲି ମୋତେ ରାଜା ଆସି ଘଉଡ଼େଇ ଦେଲେ ମୋ ମନ ବେଦନା ଲାଗଇ ତୋତେ ତୁମର ସାମନ୍ତ ମୁଁ ତୋର ବୃତ୍ତି ନାଥ ତୋ ଭୃତ୍ୟକୁ ରଖ ଗୋସାଇ ମୋହର ତୋ ବିନୁ ଆନକେ ନାହିଁ ସେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଦେଖ ପ୍ରଭୁ ମୋର ଅପମାନ ହେଇଛି ତୋର ରଥରେ ମୁଁ ଚଢ଼ିଲା ବେଳକୁ ସନ୍ଥ ଗୋଷ୍ଠୀରୁ ଛଡ଼ାଇଲୁ ମୋତେ ଦାସ ବଳରାମ ଭାବଇ ତୋତେ ମୁଁ ତ ସବୁବେଳେ ତୋତେ ପ୍ରାର୍ଥନା କରେ ଫାନ୍ଦ କପଟ ପସାରୁ ତାଙ୍କ ଉପରେ ସେ ଅଭିମାନ କରୁଛନ୍ତି ଯେ ଯେତେବେଳେ ମୋତେ ଅପମାନ ହେଇଯାଉଛି ସେତେବେଳେ କ'ଣ ତୋତେ ଅପମାନ ହେଉନି କି ରେ ଆରତେ ଡାକିଲେ ତୁରୀ ତେ ଶୁଣୁ ହୃଦର ବେଦନା ତୁହି ଯେ ଜାଣୁ ନାଥ ତୁ ଭକ୍ତଜନ ନିସ୍ତାରଣ ତେଣୁ ତ ନାମ ଆରତ ଭଞ୍ଜନ ଇନ୍ଦ୍ର ଜାଲ ମାୟା କରୁ କି ମୋତେ ଏମାୟା କଲେ କି ଡରହି ତୋତେ ନାଥ ମୁଁ ତୋତ ହୁଁ ନିର୍ବହେ ଜାଣ ମୋତେ ଦେଖାଇଣ ଲୋଡ଼ୁ ଯେ ଟାଣ ତେଣୁ ଏହିପରି ଭାବରେ ସେ ତାଙ୍କ ନିଜ ଦୁଃଖ କହୁଛନ୍ତି ଯେ ତୁ ତ ନିଜେ ସେଇ କଥା କରିଛୁ ପର ସ୍ଥିରୀ ହରି ପାଷାଣ ହେଲୁ ଶିଳାଶାଳ ଗ୍ରାମ ନାମ ବହିଲୁ ନାଥ ତୁ ଗୋପରେ କଲୁ ଅନୀତି ବ୍ରଜ ସ୍ତ୍ରୀ ସଙ୍ଗେ ରଙ୍ଗ ପିରତି ସେହି ସାପରୁ ହେଲୁ ଦାରୁ ରୂପ ବଳରାମ ଦାସକୁ କରୁ ଗୋପ୍ୟ ତେଣୁ ସେ ଏହି ପ୍ରଭୁଙ୍କର ଲୀଳାଖେଳାକୁ ସେ ବର୍ଣ୍ଣନା କରୁଛନ୍ତି ମୁଁ କ'ଣ କରିଥିଲି ଯେ ମୋତେ ରଥରୁ ସେମାନେ ବାହାର କରିଦେଲେ ସାହା ନୋଇଲେ ଥିବି ମୁହିଁ କାହିଁ ଦାସ ବଳିଆକୁ ରଖ ଗୋସାଇ ନିଜ ଭଗିନୀ ପର ଘରେ ଗଲା ବିଭା ନହୁଣୁ ସ୍ତ୍ରୀ ବୋଲାଇଲା ନାଥ ତୁ ଏଡ଼େ ପର ପଞ୍ଚ ଜାଣୁ ଗତି ଅଗତି ନାହିଁ ତୋର ତେଣୁ ସେ ପ୍ରଭୁଙ୍କୁ କହୁଛନ୍ତି ତୋର ଏତେ ପ୍ରକାର କଥା ଅଛି କି ତୁ ମୋତେ ରଥରୁ ସେମାନେ ତଡ଼ିଦେଲେ ସତରେ ମୁଁ କ'ଣ ଏତେ ପାପ କରିଥିଲି ଏଡ଼େ କଥାକୁ ଲାଜ ନ ପାଇଲୁ ବଳରାମକୁ ହିଁ ଘଉଡ଼ାଇ ଦେଲୁ ଯଦୁ ବଂଶରେ ଯେ ଜାତ ହୋଇଲୁ ଯାଦବଙ୍କ ସଙ୍ଗେ ଜିଣେଇ ଗଲୁ ହରସେ ବୋତିଆ ଗନ୍ଧର ବାସେ ଗୌରୁଣୀଙ୍କର ସଙ୍ଗ ତେର ସେ ଗୋପରେ ମହାଖୁଡ ହେଲୁ ଯାହିଁ ବଳିଆ ତୁଣ୍ଡେ ସେ ମାନ ଖୁଆଇ ଆମେ ଯେମିତି ରାଗିଗଲେ ଘରେ ଆମ ଛୁଆ ପିଲା ଯେତେ ଗୋହି ଖୋଳନ୍ତି ତାଙ୍କର ଆଗରୁ ଯାହା ଯାହା କରିଥିଲ ସେମତି ଏଠି ସେ ତାଙ୍କର ପୁରୁଣା କଥା ଗୁଡ଼ାକ ଯେଉଁଟା ଭଗବାନଙ୍କର ପୁରାଣରେ ବର୍ଣ୍ଣିତ ହୋଇଛି ଦଶରଥ ଘରେ ଜନ୍ମ ହୋଇଲୁ ପିଅର ବଚନ ଆନନ କଲୁ ହରି ଶବର ସଙ୍ଗେ ହେଲୁ ମିତ୍ର ଜାଗରକ୍ଷିଣ ବଧିଲୁ ଦଇତ ଏହିପରି ଭାବରେ ସେ ତାଙ୍କର ଗହି ଖୋଳୁଛନ୍ତି ତୁ ରାମ ଥିଲାବେଳେ ଏମିତି କରିଥିଲୁ ତୁ କୃଷ୍ଣ ଥିଲାବେଳେ ଏମିତି କରିଥିଲୁ କିନ୍ତୁ ମୋତେ କାହିଁକି ତୁ ଏପରି କଲୁ ନୃପତି ହାତେ ବନ୍ଧାଇଲୁ ମୋତେ ବଳିଆ ଦାସ ନଯାଇ ପରତେ ତୋତେ ଆଣ୍ଟ କରି ଧରିଣ ଥିଲି ଏତେ ଦିନେ ଏବେ ଶାସ୍ତି ପାଇଲି ହରି ତୁ ଏଡ଼େ କର୍ମ କିମ୍ପା କଲୁ ଦୋଷମ ନଥିଲେ ବାରେ ନ ସହଲୁ କ୍ଷମାନ କରିଣ ଗଞ୍ଜିଲୁ ମତେ ବଳରାମ ଦାସ କି କଲା ତୋତେ ଠାକୁରଙ୍କୁ ସେ କହୁଛନ୍ତି ଶରଣ ପଞ୍ଜର ତୋର ମହିମା ନୀଳଚକ୍ରରେ ବାନ୍ଧିଅଛୁ ବାନା ହରି ତୁ ଏକାଥାନ କରି ଆନ ଦୋଷ ଯେ କ୍ଷମା କର ଭଗବାନ ହରିହୋ ମୁଁ ଯେ ଶରଣ ପଶିଛି ତୋତେ ବଳିଆ ଦାସର ଗୁହାରୀ ଏତେ ବଳରାମ ଦାସଙ୍କର ଏହି ଭାବ ସମୁଦ୍ରର କାହାଣୀକୁ ବହୁ ଭାବରେ ବହୁତ ଜଣ ବର୍ଣ୍ଣନା କରିଛନ୍ତି କେତେବେଳେ ସେ କହୁଛନ୍ତି କୃଷ୍ଣ ପାଣ୍ଡବେ ଏକାକାର ଦେହି ଅର୍ଜୁନ ସୁଭଦ୍ରା ହରିଲେ ଯାଇ ହରିତୁ ତହିଁକି ଲାଜ ନ ପାଉ ଅନ୍ତପୁରରେ ତାକୁ ଠାବ ଦେଉ ଯେଉଁ ଯେଉଁ ପୌରାଣିକ କାହାଣୀ ଗୁଡ଼ିକରେ ଭଗବାନଙ୍କର ଏଇ ଧରା ଧାମରେ କୃଷ୍ଣ ରୂପରେ ରାମ ରୂପରେ ଯେତେବେଳେ ସେ ଅବତୀର୍ଣ୍ଣ ହୋଇଛନ୍ତି ତାଙ୍କର କାହାଣୀ ଗୁଡ଼ିକ ଅଛି ସେଇ କଥା ଗୁଡ଼ିକ ସଖା ବଳରାମ ଦାସ ଏଇଠି ବର୍ଣ୍ଣନା କରୁଛନ୍ତି ସେ କହୁଛନ୍ତି ହରିହୋ ଅଧରୁ ବହିତ ପଡ଼ୁଛି ସୁଧା ଦାସ ବଳିଆକୁ କରିଛି କ୍ଷୁଦା ଏମିତି ଭାବରେ ଆମେ ଯେତେବେଳେ ପ୍ରଭୁଙ୍କୁ ସ୍ତୁତି କରୁ ଯେତେବେଳେ ପ୍ରଭୁଙ୍କ ପାଖରେ ନିଜ ଦୁଃଖ କଷଣ କ୍ରୋଧ ଏସବୁ କହୁ ଆମକୁ ଯେତେବେଳେ ଦୁନିଆ ଲୋକ ବୁଝି ନପାରେ ସେତେବେଳେ ଆମେ କାହା ପାଖକୁ ଯାଉ ଆମେ ପ୍ରଭୁଙ୍କ ପାଖକୁ ହିଁ ଯାଉନା ତେଣୁ ସେ ପୁଣି କହୁଛନ୍ତି ହରିହୋ ଭୃତୀୟ ଛାରକୁ ଏତେ ଦଣ୍ଡ ଦେଉ ଦାସ ବଳିଆ ଓ ଛାମୁରେ କହୁ ତେଣୁ ଯେତେବେଳେ ତାଙ୍କୁ ରଥରୁ ଓହ୍ଲାଇ ଦିଆଯାଇଛି ତାଙ୍କୁ ଅପମାନ ହେଇଯାଇଛି ସେ ତାଙ୍କର ଦୁଃଖ ତାଙ୍କର ବେଦନାକୁ ପ୍ରଭୁଙ୍କୁ ଶୁଣାଉଛନ୍ତି ମୋହ ବେଦନାକୁ ଫେର ଗୋସାଇଁ ମୁଁ ନିରେଖି ମୋର କେହି ନାହିଁ ନାଥ ମୁଁ ମହାପାପୀ ମୂଳ ପ୍ରାଣୀ तोर द्रह अरजिलि नजाने त देहे मन रहि बुढी बलिया दासको नपारुडी जे दुख जेते अपमान पाले मध्य भक्त भगवानको जबुडी धरिए तिस रागे तिसे निज मन र वेदना कहे तु त शत्रु प्राय मोते हुलु गृह र कर्म गरि नपारु न মন কু ৰখিলো নে মোহৰ ডাকিলে শুনি কাহে কেতি প্ৰকাৰৰে সেই কুচি এই যশৱন্তৰ উদয় কাহণী বা বৰ্ণটীকা আপোনাৰ এই বহিৰে পাই যশৱন্ত দাস হুন্তু শিশু অনন্ত দাস হুন্তু সমস্তে এই ভাৱসমূহে তৰ হস্ত আপোন বলৰাম দাস ভাৱসমূহ ভিতৰত ସେହି ସଖା ବଳରାମ ଦାସଙ୍କର ଭାବ ସମୁଦ୍ର ଭିତରେ ଯଶବନ୍ତଙ୍କର ଏବଂ ଶିଶୁ ଅନନ୍ତଙ୍କର ଅଚ୍ୟୁତାନନ୍ଦ ଦାସଙ୍କର ସମସ୍ତଙ୍କ କଥା ଆପଣ ଏଇଠି ପାଇବେ ତେବେ ତା'ର ପ୍ରକୃତ କାହାଣୀଟି ହେଉଛି ସେଇଆ ତୋତେ ମୁଁ କେତେ ସେବା କରିନାହିଁ ସେବାର ବର୍ତ୍ତନ ମୁଁ ପାଇଲ ହିଁ ସେହି ଅଭିମାନ ସେହି ମାନ ତାଙ୍କୁ ଯେ ରଥରୁ କାଢ଼ି ଦିଆଯାଇଛି ଏବଂ ସିଏ ଆସି ଏହି ବାଲି ସମୁଦ୍ରରେ ବାଲିରେ ରଥ ତିଆରି କରିଛନ୍ତି ପ୍ରଭୁ ତାଙ୍କୁ କଲ୍ୟାଣ କରିବା ପାଇଁ ସେହି ବାଲି ରଥରେ ସେ ବିଜେ ହେଇଯାଇଛନ୍ତି ଏହି ସମଗ୍ର ଭାବ ସମୁଦ୍ରରେ ଆପଣ ଦେଖିବେ ପ୍ରଭୁଙ୍କୁ ଅଭିମାନ କରି ହିଁ ସଖା ବଳରାମ ବହୁତ କଥା ସେ କହୁଛନ୍ତି ଶବର ବିଟାଳ ଶବରେ ମରୁ ଦୋଚାରିଣିକି ଘେନି ଘର କରୁ ନାଥ ତୁ ଚଣ୍ଡାଳ ହେଲେ ହିଁ ଖାଉ ସବୁ ଜାତିରେ ତୁ ଶ୍ରେଷ୍ଠ ବୋଲାଉ ସେ କହୁଛନ୍ତି ଯେ ତୋର ତ କେତେ କଥା ତୁ ତ ଶବର ଚଣ୍ଡାଳ କାହାରିକୁ ତୁ ସମସ୍ତଙ୍କୁ ମଣିଷ ଭାବରେ ଭକ୍ତ ଭାବରେ ଭଲ ପାଇଛୁ ତାହେଲେ ମୋ ବେଳକୁ ତୁ ଏମିତି ଅନ୍ଧକା ହିଁ ହେଇଯାଇଛୁ ଜଗନ୍ନାଥ ଦାସ ଏଇ ଭାବସମୁଦ୍ରରେ ଆପଣ ସମସ୍ତଙ୍କ କଥା ଦେଖିବେ ସମସ୍ତେ ହିଁ ଭାବ ସମୁଦ୍ରରେ ଅଛନ୍ତି ପଞ୍ଚସଖା ଯାକ ଅଛନ୍ତି ଜଗନ୍ନାଥ ଦାସ ବଳରାମ ଦାସ ଅଚ୍ୟୁତାନନ୍ଦ ଦାସ ଶିଶୁ ଅନନ୍ତ ଦାସ ଯଶବନ୍ତ ଦାସ ସମସ୍ତଙ୍କର ଯେଉଁ ଟୀକା ଗୁଡ଼ିକ ଆପଣ ଏହି ଭାବ ସମୁଦ୍ରରେ ଦେଖିବାକୁ ପାଇବେ ତେବେ ପ୍ରକୃତରେ ଆପଣ ଯେତେବେଳେ ଆମେ ଆମେ ତ ଏହାକୁ ଏକ ଆଧ୍ୟାତ୍ମିକ ପୁସ୍ତକ ଭାବରେ ଆମେ ଆଲୋଚନା କରୁନାହୁଁ ପିଲାମାନେ ଆମେ ଆଲୋଚନା କରୁଛୁ ଆପଣଙ୍କର ଯେଉଁ ଏସ୍ଏସ୍ ବି ର ପରୀକ୍ଷାରେ ଆସିବାର ସିଲାବସ୍ ପାଇଁ ତେଣୁ ଆପଣ ମୁଁ ତ ଆପଣଙ୍କ ସହିତ ଭାବ ସମୁଦ୍ରକୁ ପି ଡ଼ିଏଫ୍ ସେୟାର କରିଛି ସମ୍ପୂର୍ଣ୍ଣ ରୂପରେ ଆପଣ ଯଦି ଭାବ ସମୁଦ୍ରକୁ ପଢ଼ିବେ ତେବେ ଏହି କାହାଣୀଟି ହିଁ ପାଇବେ ମୁଁ ଏହିପରି ଭାବରେ ଆପଣଙ୍କ ସହିତ ଆଲୋଚନା କରି କରି ଯାଉଛି ମୁଁ ଅଳ୍ପ ଦିନ ଭିତରେ ଆପଣଙ୍କ ସହିତ ଏସ୍ଏସ୍ ବି ର ଯଦି ସମ୍ଭବ ହେବ କାଲି ପରଦିନ ଭିତରେ ମୁଁ ଆପଣଙ୍କ ସହିତ ଏସ୍ଏସ୍ ବି ର ପ୍ରିଭିଅସ୍ ଇୟରର କୋଶ୍ଚିନ୍ ଗୁଡ଼ିକ କିପରି ଆସିଛି ତାହା ମଧ୍ୟ ଆଲୋଚନା କରିନେବି तेबे मो मोर रे ओडिया ग्रेजुएशन पीजी मु आरंभ करी समस्त आरंभक सम पई पढ़ोची ओडिया ग्रामर ग्रामार्ज बहुत भावर पढ़इएँ जो माने आपण आज देखुं आपण मोर प्लेलिस्ट को जानतो से बहुत प्रकार मोटिवेशन भिड अछि ओडिया ग्रामर अछि यूजीसी नेट जेआरएफ आर बहुत कोर्स अछि जोटा को चाहिबे आपण देखि परिबे पाठरे सहायता नै परिबे आउ जदी टी को सब्सक्राइब करना নিশ্চিত ভাবে করে নি আইকনটি দবাই দেবি ভিডিও অপলোড করু আপন মানে তাহার মজা নেই সকাল আটটার লাইভ ক্লাস করছে কাল আজ ক্লাসে সিজিম পড়াইি কালি রোমেন্টে সিজিম পড়ে কি আপনার এসএসবি কাম দেব চাইলে আপনার সমস্ত সেই লাইভ ক্লাস কু আসিপারে যেটা কিশা রাজ্যমুক্ত বিশ্ববিদ্যালয়ের পিল তাঁক সিলাবস অনুসার পড়েও কিন্তু তাহা ওড়িশার হতে ওপিএসি এস এস বি নেট সবু পরীক্ষা কাম দেব পড়া তাহলে তো আগকু বড়া রা নমস্কার